ଆମେରିକା ସଂସଦ କ୍ୟାପିଟଲ ବିଲ୍ଡିଂରେ ହିଂସାକାଣ୍ଡ ଘଟଣାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ମହାଭିଯୋଗ ପ୍ରସ୍ତାବ ଅଣାଯିବ। ରିପବ୍ଲିକ୍ ପାର୍ଟିର ଶୀର୍ଷ ନେତାମାନେ ଟ୍ରମ୍ପଙ୍କ ସମର୍ଥକଙ୍କ ଏଭଳି ନିନ୍ଦନୀୟ କାର୍ଯ୍ୟ ପାଇଁ ମହାଭିଯୋଗ ଚଳାଇବାକୁ ଯୋଗ୍ୟ ଥିବା କହିଥିବା ବେଳେ ଏହା ସହିତ ଡେମୋକ୍ରାଟ୍ ସାଂସଦ ରାଷ୍ଟ୍ରପତିଙ୍କ ବିରୋଧରେ ସଂସଦ ନିମ୍ନ କକ୍ଷ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ସୋମବାର ମହାଭିଯୋଗ ପ୍ରସ୍ତାବ ଆଗତ କରିଛନ୍ତି। ଆମେରିକାର ଇତିହାସରେ ଟ୍ରମ୍ପ ତୃତୀୟ ରାଷ୍ଟ୍ରପତି ଭାବେ ମହାଭିଯୋଗ ପ୍ରସ୍ତାବର ସାମ୍ନା କରିବେ। ସମ୍ବିଧାନ ଭଙ୍ଗ ନେଇ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଦିଆଯିବ ବୋଲି ଗୃହ ବାଚସ୍ପତି ନାନ୍ସି ପେଲୋସି କହିଛନ୍ତି। ଟ୍ରମ୍ପଙ୍କ କାର୍ଯ୍ୟକାଳ ଜାନୁଆରୀ 20ରେ ଶେଷ ହେବ। ଯଦିଓ ଟ୍ରମ୍ପଙ୍କ କାର୍ଯ୍ୟକାଳ କମ୍ ଦିନ ରହିଛି, ତେବେ ତାହା ପୂର୍ବରୁ ତାଙ୍କ ମହାଭିଯୋଗ ପ୍ରସ୍ତାବ ଜରିଆରେ ବହିଷ୍କାର କରିବାକୁ ବିରୋଧୀ ଦଳ ଡେମୋକ୍ରାଟିକ୍ ପକ୍ଷରୁ ଦାବି କରାଯାଇଛି। କେବଳ ବିରୋଧୀ ଦଳ ନୁହେଁ, ଟ୍ରମ୍ପଙ୍କ ଦଳ ରିପବ୍ଲିକିଆନ୍ ପାର୍ଟିର କିଛି ନେତା ମଧ୍ୟ ଏଭଳି ସମାନ ଦାବି କରିଛନ୍ତି। ରିପବ୍ଲିକିଆନ୍ ପାର୍ଟିର ନେତା ଓ ବାଚସ୍ପତି ନାନ୍ସି ପେଲୋସି ତାଙ୍କ ଦଳର ସାଂସଦଙ୍କୁ ଚିଠି ଲେଖି ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ନିବେଦନ କରିଥିଲେ। ମହାଭିଯୋଗ ପ୍ରସ୍ତାବ ଉପରେ ଟ୍ରମ୍ପଙ୍କ ବିରୋଧରେ କମ୍ ଭୋଟ୍ ପଡ଼ିବାର ଆଶଙ୍କା ଥିବାବେଳେ ଦଳର ସମସ୍ତ ସାଂସଦଙ୍କୁ ୱାଶିଂଟନ୍ ଆସିବାକୁ ବାଚସ୍ପତି ନାନ୍ସି ପେଲୋସି ନିବେଦନ କରିଥିଲେ। ପେଲୋସି କହିଛନ୍ତି, ଯେଉଁମାନେ ଆମର ଲୋକତନ୍ତ୍ର ଉପରେ ଆକ୍ରମଣ କରିବାକୁ ଉକ୍ସାଇଥିଲେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ ଖୁବ୍ ଜରୁରୀ। ଆମେରିକା ସମ୍ବିଧାନ ମୁତାବକ ରାଷ୍ଟ୍ରପତିଙ୍କ ବିରୋଧରେ ଦେଶଦ୍ରୋହ, ଲାଞ୍ଚ ନେବା ଏବଂ ଅନ୍ୟ ଗମ୍ଭୀର ଅପରାଧ ପାଇଁ ମହାଭିଯୋଗ ଅଣାଯାଇଥାଏ। ମହାଭିଯୋଗ ଅଧୀନରେ ତଦନ୍ତ ପରେ ଅପରାଧର ପ୍ରମାଣ ପାଇବା ପରେ ସଂସଦର ନ୍ୟାୟ କମିଟି ନିକଟକୁ ପଠାଯାଇଥାଏ। ଏହି ସମିତି ତଦନ୍ତ ଶୁଣାଣି ଡ୍ରାଫ୍ଟ କରିବା ପରେ ସମସ୍ତ ତଥ୍ୟ ସିନେଟ୍ର ସଦସ୍ୟଙ୍କୁ ହସ୍ତାନ୍ତର କରିଥାଏ। ଏହାପରେ ନିଷ୍ପତ୍ତି ନିଆଯାଇଥାଏ ଦଣ୍ଡ ଦିଆଯିବ ନା ନାହିଁ। ଏହି ପ୍ରକ୍ରିୟାରେ ପ୍ରାୟ 3 ମାସ ସମୟ ଲାଗିଥାଏ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।